नमस्कार अर्गस अपडेट को स्वागत करुछु मु आथरी प्रथम हेडलाइंस कोठियारे आंध्र निर्वाचन ने सुप्रीम कोर्ट रे सुनानी आंध्रर सत्यपाठ उपरे प्रति जवाब दाखल पई ओडिसा को निर्देश काउंटर सत्यपाठ दाखल पई ओडिसा को 4 सप्ताह देले कोर्ट विधानसभा रे चासी ताते गृह रे बीजेपी ओ कांग्रेस सदस्यों को नाराबाजी ओ हो हल्ला अपराह्न 4टा जाय मुलतवी घोषणा कले वाचस्पति परी मामलें अभियुक्त नाबालक मां विस्फोरक बयान मो पुओ को फसाइबा को चेष्टा करुछि एसआईटी माड़ मारी मिछ कहउछन्ति बोथराय पटे एसआईटी रो एलवीए टेस्ट आवेदन राजी सुनानी परी हत्या मामलें अभियुक्त रो वीडियो वायरल प्रसंग एसआईटी उपरे बरसिला बीजेपी बारंबार डाटा काहि कि लीक हेउछि कहिले लेखाश्री तदंत बाटबणा करा जाय प्रकृत दोषी को घट घोडाउथबा अभियुक्त खोर्धा काईपदर रे काउमड़क दुई दिन रे गलाड़ी 50 रु अधिक काउरो जीवन बर्ड फ्लू संदेह खोर्धा प्राणी चिकित्सा विभाग रो तदंत आरंभ परीक्षा पई पठागला काउरो मृतदेह ओ नमूना ड्रैगन मालिला गलवान सत एलएसी रे मरिछंती चारि चीनी सेना गणमाध्यम रे चारि सैनिकों का नाम प्रकाश पूर्व मृत्यु को मानु नथिला चीन अंतरिक्ष रे नासार ऐतिहासिक सफल मंगलवार रे मंगलरे सफलतार सह लैंड कला रोवर सात मासर यात्रा परे काली राति 2:25 रे अवतरण एवं पुरी रे बॉलीवुड अभिनेत्री कंगना रणावत महाप्रभु का दर्शन करी नेले आशीर्वाद तो कहले वर्ष आरंभ रु जगन्नाथ का दर्शन करी मु धन्य विश्ववासी को सुख समृद्धि नै कामना आज संपूर्ण खबर को कोटिया प्रसंग रे सुप्रीम कोर्ट रे सुनानी करा जाय छे प्रति जवाब लागि ओडिसा सरकार को 4 सप्ताह समय सुप्रीम कोर्ट दे छथि ओडिसा को समय मिलिपा परे ओडिसा पक्ष वकील शिवशंकर मिश्र कहिछथि जे आमो पाखरे पर्याप्त डॉक्यूमेंट रहि छे 1936 मसीहा परठारु आमो पाखे सबु डॉक्यूमेंट अछि ओडिसा रो गां रे आंध्र प्रदेश निर्वाचन कराइथिबार प्रतिवाद रे ओडिसा सरकार सुप्रीम कोर्ट को द्वारस्थ होइथिले निज पक्ष को दृढ़ करबा पई कौन कौन तथ्य प्रमाण रखा तार रणनीति प्रस्तुत करने को दिल्ली रे लीगल टीम रो बैठक बसीला सेपटे आंध्र सरकार कोर्ट रे दाखल कर सत्यपाठ अनुसार 1952 मसीह कोटियार बिवादियो तीनोटी गाँव से माने निर्वाचन कर किंतु आमर जो जो दस्तावेज गुड़ा थिला बहुत सारे दस्तावेज वॉल्यूमिनस रेकर्ड थिला ए रेकर्ड जो प्रोड्यूस करने कहलु कोर्ट कहला कि सारे रेकर्ड फाइल करो तेणुक आम 4 वीक्स टाइम दौचु तेणुक कोर्ट तरफ आमको 4 वीक्स टाइम मिली आम सारे डॉक्यूमेंट को आम एकटा करके रिजल्ट फाइल कर विधानसभा बजेट अधिवेशन द्वितीय दिन में प्रश्नकाल आरंभ गृह अचल चाषी और मंडी प्रसंग को नहीं प्रश्नकाल आरंभ विरोधी हट्टगोल जो अपराह 4टा जाए गृह को मुलतवी घोषणा करा जायछे आज अधिवेशन प्रश्नकाल आरंभ होबा मात्रे विरोधी हंगामा चको दिन 11:30 जाए गृह को मुलतवी घोषणा करथिले वाचस्पति 11:30 गृह कार्य आरंभ होबा मात्रे पुणी विरोधी दल सदस्य हंगामा करिपारु अपराह 4टा जाए मुलतवी घोषणा करा जायछे प्रश्नकाल आरंभ रु चासी समस्या धानमंडी प्रसंग रे विरोधी नाराबाजी देछिले तबे वाचस्पति पोडियम निकट को जाई कांग्रेस बीजेपी विधायक होहल्ला करथिले बीजेपी विधायक फ्लाकार्ड धरी विरोध प्रदर्शन करिपारु वाचस्पति गृह को मुलतवी घोषणा करा जायछि परिहत्या मामलें एसआईटी द्वारा अभियुक्त वीडियो वायरल को नहीं बरसिला बीजेपी एसआईटी और राज्य सरकार को सीधा सड़क टार्गेट करिछंती बीजेपी साधारण संपादिका लेखाश्री सामंत सिंघा से कहिछंती बारंबार एसआईटी रो डाटा लीक होउछि तांको प्रथमे स्टेटस रिपोर्ट मध्ये किछिटा गणमाध्यम को दिया जायथिला विधानसभा रे किछि महत्वपूर्ण प्रसंगरो नजर हटाइबा को एपरि करा जाउथिबा कहिछंती लेखाश्री एसआईटी तदंत को बाटबणा करूछि वीडियो लीक करा जाय असल अभियुक्त को घंट घोडा जाउछि राज्य सरकार मध्ये विभिन्न एजेंसी द्वारा एहाकु घंट घोडाउछन्ति गतकाली मध्ये परी मा एसआईटी तदंत उपरे प्रश्नवाची सृष्टि करथिले घटना रे जो माने अभियुक्तक विरोध रे प्रमाण दैछन्ति से माने एही घटना रे संप्रुक्ति थिबार अभियोग आनिछन्ति परीक मा जदुपु नाबालिका को न्याय मिलिपा दरकार एहाकु जेत्ते घंट घोडाइले पि सत्य सामना को आसिबो परी बापा मा जेउ मानक ना नेउछन्ती समानक तदंत परिसर भुक्त करिबा आवश्यक बोली कहिछन्ती लेखाश्री
कौ माने उभय परी इशु जे एसआईटी तदंत को बाटबणा करिबा पांकी ओडिसा रा विधानसभा आगरे जो विषय रहिचि कोटिया एवं अन्यान्य गां रे आंध्र रा निर्वाचन करिबा ओडिसा रा सीमा सुरक्षित न रहिबा धान मंडी रे आज भी चाषी मानकर धान पड़ी रहिबा ये सब महत्वपूर्ण प्रसंगरु नजर हटेबा पांकी ये जो ये वीडियो वायरल करा जाइछि एतरे सीधा सड़क से बंद लफाफा भी एसआईटी लीक करैतिला ए वीडियो भी एसआईटी लीक करैछि जेते बेले वीडियो गोटे हाई कोर्ट रे दिया हैछि बा अन्य को कोर्ट रे दिया हैछि एविडेंस हिसाब रे प्रमाण हिसाब रे से वीडियो बाहर को केमिति आसिला यार तदंत हबा निहाती आवश्यक या पछरे षडयंत्रकारी कौ माने उभय परी इशु को एवं कोटिया आउ धानमंडी इशु को डाइल्यूट करिवा पाई कि चाहुचंती राज्य रे सेमानंकर मुखा भी खोलिबा आवश्यक। नयगढ़ बहुचर्चित परी हत्याकांड मामला एसआईटी रो एलवीए टेस्ट आवेदन रो आज हेबो सुनानी। नयगढ़ बहुचर्चित परी हत्याकांड मामलें आज अभियुक्त नाबालक एलवीए टेस्ट नहीं एसआईटी पक्षर कर आवेदन शुणा करेंगे नयगढ़ चिल्ड्रेन्स कोर्ट। अंपक्ष अभियुक्त नाबालक वकिलों पक्षर आज नयगढ़ चिल्ड्रेन्स कोर्टे अपिल पिटन फाइल होचना मिली। परी मामलें सामना को आसला सांघातिक सत आउ एक भिडर सामना को आसला स्वीकारोक्ति पचर सत भिडियो पूर्व नाबालक को भय माड़ और धमक दि जा अभोग नानी बाहागर भांगी देवार भय देखा एसआईटी मुख्य एपरिक बापा नाबालक को डरा जा भिडर जमापड़ी तोपाई लड़ाक कहीं ना तू फसीगले किसी करी कह प्रथम नाबालक स्वीकारोक्ति भिडियो भाइराल पर द्वितीय भिडियो को नहीं चर्चा जोर धरी ସେପଟେ ପରୀ ମାମଲାରେ ଅଭିଯୁକ୍ତ ନାବାଳକଙ୍କ ମା ଅର୍ଗସକୁ ଦେଇଛନ୍ତି ଏକ୍ସକ୍ଲୁସିଭ ପ୍ରତିକ୍ରିୟା। ସେ କହିଛନ୍ତି ମୋ ପୁଅକୁ ଫସାଇବାକୁ ଚେଷ୍ଟା କରାଯାଉଛି, ମାଡ଼ ମାରି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମୋ ପୁଅକୁ ନିର୍ଯାତନା ଦେଇ ଆସୁଛନ୍ତି, ମୋ ପୁଅକୁ ଖରାପ ଭାଷାରେ ଗାଳି ଗୁଲଜ କରି ମିଛ କହିବାକୁ ବାଧ୍ୟ କରାଯାଉଛି। ସିଏ ଆଜ୍ଞା ସବୁ ମିଥ୍ୟାରେ କହୁଛନ୍ତି, ଏସ୍ଆଇଟି ସିଏ ବଡ଼ ଅଫିସର, ସେ ନେଇକି ତାକୁ ବାଡ଼ାବାଡ଼ି କରିକି ବହୁତ ଗାଳି ଦେଇ ଚୁତିଆ ମୁତିଆ କହିଛନ୍ତି ମଧ୍ୟ ସେଇ ଯେଉଁ ଅରୁଣ ବ୍ରଥା ସାର୍ ମୋର ନିଜ ଆଗରେ ମଧ୍ୟ ଚୁତିଆ ବୋଲି ଶୋଧିଛନ୍ତି, ମଧ୍ୟ ଚୁତିଆ ଶୋଧିକି ଆମକୁ ଆଗ ଛାଡ଼ିଦେଲେ, ମୋ ପୁଅକୁ ରଖିଦେଇକି ରାତି ତାକୁ ବହୁତ ବାଡ଼ାବାଡ଼ି କରି ଅନ୍ଧାରିଆ ଘରେ ତୋ ମା' ଭଉଣୀକି ମାରିଦେବୁ ବାର ବହୁତ ବେଜିତରେ ଶୋଧି ତାକୁ ଭୟ ଦେଖାଇ ଏଗୁଡ଼ାକ କରିଛନ୍ତି। ମୋ ପିଲା ପୁରା ସଚ୍ଚୋଟ ପୁରା ସତ୍ୟରେ ମୋ ପିଲା ଚାଲିଛି, ମୋ ପୁଅକୁ ମୁଁ ଜାଣିନି, ମୁଁ ଜନ୍ମ କରିଛି ଆଜ୍ଞା, ମୁଁ କୌଣସି ଚିନ୍ତା କରୁନି, ମୁଁ ଧର୍ମରୁ ଜୟ ପାପରୁ ଖେ, ମୁଁ ଭଗବାନଙ୍କୁ ଡାକୁଛି, ମୋ ପିଲା ନିର୍ଦ୍ଦୋଷ ଆଜ୍ଞା। ଶେଷରେ ଡ୍ରାଗନ ମାନିଲା ସତ, ଗଲୱାନରେ ମରିଛନ୍ତି ଚାରି ଚୀନୀ ସେନା, ପ୍ରଥମ ଥର ପାଇଁ ଏ କଥାକୁ ମାନିଛି ଚୀନ ପ୍ରଶାସନ। ଗତବର୍ଷ ହୋଇଥିବା ଏହି ସଂଘର୍ଷକୁ ମନା କରି ଆସୁଥିଲା ଚୀନ, କିନ୍ତୁ ଏବେ ନିଜ ମୁହଁରେ ସତ ମାନିଛି। ତେବେ ରୁଷିଆ ସମାଚାର ଏଜେନ୍ସି ପକ୍ଷରୁ କୁହାଯାଇଛି ଗତ ବର୍ଷରେ ସଂଘର୍ଷରେ ଚୀନର 45 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି। ଗଣମାଧ୍ୟମରେ ମୃତ୍ୟୁବରଣ କରିଥିବା ଚୀନୀ ସେନାଙ୍କ ନାଁ ମଧ୍ୟ ପ୍ରକାଶ ପାଇଛି। ପିପୁଲ୍ସ ଡେଲି ଚାଇନା ପକ୍ଷରୁ ଟ୍ୱିଟ୍ କରି ଏହି କଥା କୁହାଯାଇଛି, ଯାହା ସ୍ପଷ୍ଟ କରୁଛି ଯେ ଚୀନ ସବୁ ଜାଣିପି ସାରା ବିଶ୍ୱଠୁ ସତ ଲୁଚାଉଥିଲା। ଏବେ ସତ ସାମ୍ନାକୁ ଆସିବା ପରେ ଚୀନର ଚାଲାକି ପଦାରେ ପଡ଼ିଛି। ସବୁଠୁ ବଡ଼ କଥା ହେଉଛି ବାରମ୍ବାର ଭାରତ ଦାବି କରୁଥିଲେ ବି ଚୀନ ଏକଥାକୁ ଅସ୍ୱୀକାର କରୁଥିଲା। ଗତବର୍ଷ ମେ ମାସରେ ଯେଉଁ ଗଲୱାନ ଘାଟିରେ ଭାରତୀୟ ସୈନିକ ଆଉ ଚାଇନିକ ସୈନିକ ଚାଇନା ସୈନ୍ୟ ମଧ୍ୟରେ କ୍ରାସ୍ ହୋଇଥିଲା, ଫାଇଟ୍ ହୋଇଥିଲା,
ସେଥିରେ ତାର 4-5 ଜଣ ସୈନିକ ନିହତ ହୋଇଛନ୍ତି। କିନ୍ତୁ ଦୁଃଖର କଥା ଯେ ଚାଇନା ତାର ପ୍ରକୃତ ନିହତ ହୋଇଥିବା ସୈନିକର ସଂଖ୍ୟାକୁ ଲୁଚାଉଛି। ଦେଖନ୍ତୁ ଚାଇନା କେବେ ତାର ନିଜର ୱିକନେସ୍ ୟା ୱିକ୍ ପଏଣ୍ଟ କେବେ ବିଶ୍ୱ ସାମ୍ନାରେ ସେ ପକାଇନି। ସେ କେବେ ସବୁବେଳେ ସେ ଚାହେଁ କହେ ଚାହେଁ ଯେ ସାରା ବିଶ୍ୱକୁ ଜଣାଇବା ପାଇଁ ଯେ ତାର ସବୁଠାରୁ ଶକ୍ତିଶାଳୀ ସେନା ସେ ବହୁତ ଶକ୍ତିଶାଳୀ। ଆମେରିକାର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ସାଙ୍ଗେ ସାଙ୍ଗେ ଜଣାଇଥିଲା ଯେ ଚାଇନାର ପାଖାପାଖି 42 ସୈନ୍ୟ ମରିଛନ୍ତି। ରଷିଆନ୍ ଇଣ୍ଟେଲିଜେନ୍ସ ଏଜେନ୍ସି ତାଙ୍କ ନ୍ୟୁଜ୍ ଏଜେନ୍ସି କ୍ଲିଅରଲି ତାକୁ ନୋଟିଫାଇ କରିଛି ଯେ 45 ଜଣ ସୈନ୍ୟ ଚାଇନାରେ ମରିଛନ୍ତି। କିନ୍ତୁ ଆମର ଯାହା ଅନ୍ୟ ଆମର ଇଣ୍ଟେଲିଜେନ୍ସ ରିପୋର୍ଟରୁ ଜଣାପଡ଼ୁଛି ଇଭେନ୍ 45ରୁ ବି ଅଧିକ ସୈନ୍ୟ 50ରୁ ପାଖାପାଖି ଅଧିକ ସୈନ୍ୟ ତାଙ୍କର ମରିଛନ୍ତି। ମଙ୍ଗଳ ଗ୍ରହରେ ପହଞ୍ଚିଲା ନାସାର ରୋଭର। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଗତକାଲି ରାତି 2:30 ମଙ୍ଗଳରେ ପର୍ସିଭରେନ୍ସ ମାର୍ସେଲ ରୋଭରର ସଫଳତା ପୂର୍ବରୁ ଲ୍ୟାଣ୍ଡିଂ କରାଇଛି। ଏଥିସହ ଆମେରିକା ମଙ୍ଗଳକୁ ସର୍ବାଧିକ ରୋଭର ପଠାଇଥିବାରେ ଦୁନିଆର ପ୍ରଥମ ଦେଶ ପାଲଟିଛି। ମଙ୍ଗଳରେ ଜୀବନର ସନ୍ଧାନ ପାଇଁ ଯାଇଛି ଏହି ରୋଭର। ଭବିଷ୍ୟତରେ ସେଠାରେ ମନୁଷ୍ୟ ରହିପାରିବେ କି ନାହିଁ ତାର ସନ୍ଧାନ ବି କରିବ ରୋଭର। ଜେଜେରୋ କ୍ରେଟର ଯାହାକି ମଙ୍ଗଳ ଗ୍ରହର ଏକ ଦୁର୍ଗମ ଇଲାକା, ସେଠାରେ ଲ୍ୟାଣ୍ଡ କରିଛି ପର୍ସିଭରେନ୍ସ ମାର୍ସ ରୋଭର। ଏହାର ଓଜନ ପ୍ରାୟ 1000 କିଲୋଗ୍ରାମ। ଏହା ପରମାଣୁ ଶକ୍ତିରେ ଚାଲିବ। ଏହା ମଙ୍ଗଳ ପୃଷ୍ଠରେ 10 ବର୍ଷ ଯାଏ କାମ କରିବ। ଏଥିରେ 7 ଫୁଟର ରୋବୋଟିକ୍ ଆର୍ମ, 23 କ୍ୟାମେରା ଏବଂ ଏକ ଡ୍ରିଲିଂ ମେସିନ୍ ଲାଗିଛି। ଏଗୁଡ଼ିକ ମଙ୍ଗଳର ମାଟି, ଫଟୋ ଓ ଭିଡ଼ିଓ ନେବାରେ ସାହାଯ୍ୟ କରିବ। ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧାରେ କାଉ ମଡ଼କ। ଖୋର୍ଦ୍ଧା କାଇ ପଦରରେ 3 ଦିନ ହେଲା କାଉ ମରୁଥିବା ଜଣାପଡ଼ୁଛି। 2-3 ଦିନ ମଧ୍ୟରେ 50ରୁ 60 କାଉର ମୃତଦେହ ଠାବ କରାଯାଇଛି, ଫଳରେ ଅଞ୍ଚଳରେ ବାର୍ଡଫ୍ଲୁ ଆଶଙ୍କା କରାଯାଇଛି। ଅନ୍ୟପଟେ କାଉ ମଡ଼କ ଜାଣିବା ପରେ ଖୋର୍ଦ୍ଧା ପ୍ରାଣୀ ଚିକିତ୍ସାଳୟ ଡାକ୍ତରୀ ଟିମ୍ ପହଞ୍ଚି ମୃତ କାଉର ନମୁନା ସଂଗ୍ରହ କରିଛନ୍ତି। ଥରଥର ହେଇକି ପଡ଼ିଯାଉଛନ୍ତି, ତାପରେ ଯେଉଁ ଦୁସୁରା କାଉ ଆସୁଛନ୍ତି ସିଏ ବି ତା ପାଖରେ ଦେଇଲେ ସିଏ ବି ପଡ଼ିକି ମରିଯାଉଛନ୍ତି। 2-3 ଦିନ ହବ ଏମିତି ପଡ଼ୁଛନ୍ତି, 3-4 କାଉ ମଡ଼କ। ଆମେ ଭାବୁଛୁ ଏଇଟା ବାର୍ଡ ଫ୍ଲୁ ହେଇପାରେ। 3 ଦିନ ହେଲା କଣ୍ଟିନ୍ୟୁ କାଉ ମରୁଛନ୍ତି, ଯାହାକି 50-60ରୁ ଉର୍ଦ୍ଧ୍ୱ କାଉ ପର ଡେ ମରୁଛନ୍ତି। ତ ତେଣୁକରି ଆମେ ଭେଟନାରୀ ବାଲାକୁ ଖବର ଦେଲୁ, ଯାହାକି ସେ ଆସିକି ଦେଖନ୍ତୁ ଯାହା ଏଇଟା ବାର୍ଡ ଫ୍ଲୁ ହେଇପାରେ ମୋ ଖିଆଲରେ। ଆଉ ଗାଁବାଲା ସବୁ ଆତଙ୍କିତ ସେଥିପାଇଁ ମାନେ ଆସିଲେ 2 କାଉକୁ ନେଇଗଲେ ଆଉ ନେଇକି ଯାଇଛନ୍ତି ସଂଗ୍ରହ କରିକି କିଏ ତାକୁ ଇନ୍ଭେଷ୍ଟିଗେସନ୍ ପାଇଁ। ଆଉ ବାକି ଯେଉଁ କାଉକୁ ସେମାନେ ଏମିତି ପଡ଼ିକି ଅଛନ୍ତି, ଯାହାକୁ ସେମାନେ ପ୍ରପର୍ରେ ପୋତିକି ନ ପୋତିକି ନ ପୋଡ଼ିକି ସେମିତି ଯାଇଛନ୍ତି ଖାମଖିଆଲିରେ। PDS ମହା ଘୋଟାଲା ଅଫିଚୌକରେ ପଞ୍ଚାୟତ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ହାଟମୁନିଗୁଡ଼ାରେ 3 ମାସ ହେଲା ସରକାରୀ କର୍ମଚାରୀ ଠିକ୍ ଭାବେ ଆସୁନଥିବା ଅଭିଯୋଗ ହୋଇଛି। ସେହିପରି 3 ମାସ ହେଲା ସେମାନଙ୍କୁ PDS ଚାଉଳ ମଧ୍ୟ ମିଳୁନି, ଯାହାର ପ୍ରତିବାଦରେ ଗ୍ରାମବାସୀ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ମଣ୍ଡି ଅବ୍ୟବସ୍ଥା ନେଇ ମଣ୍ଡିରେ ତାଲା ପକାଇଲେ ଚାଷୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଧାନ ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଚାଷୀଙ୍କୁ ଟୋକନ୍ ମିଳିନଥିବାରୁ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଯାହାର ପ୍ରତିବାଦରେ ଚାଷୀମାନେ ମଣ୍ଡିରେ ତାଲା ପକାଇଛନ୍ତି। ଏପରିକି ମଣ୍ଡିରୁ ଧାନ ଉଠା ନ କଲେ ସେମାନେ ଚରମ ପଦକ୍ଷେପ ନେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବୁର୍ଲା ମେଡିକାଲ ମୁଖ୍ୟ ଫାଟକ ସମ୍ମୁଖରେ ଡିଭାଇଡରକୁ ପିଟିଲା ବୋଲେରୋ। ଅଳ୍ପକେ ବର୍ତ୍ତିଲେ ଏକାଧିକ ରୋଗୀ ଓ ସମ୍ପର୍କୀୟ। ଏକ ବୋଲେରୋ ଗାଡ଼ିରେ ମେଡିକାଲରୁ ରୋଗୀ ଛାଡ଼ି ଫେରୁଥିବା ବେଳେ ମେଡିକାଲ ମୁଖ୍ୟ ଫାଟକ ସମ୍ମୁଖରେ ଥିବା ରାସ୍ତା ମଝିରେ ଡିଭାଇଡର ଉପରକୁ ମାଡ଼ି ଯାଇଥିଲା, ଫଳରେ ଏହି ରାସ୍ତା ଦେଇ ଆସୁଥିବା ଅନେକ ଲୋକଙ୍କ ସମେତ କିଛି ରୋଗୀଙ୍କ ସମ୍ପର୍କୀୟ ଏବଂ ମେଡିକାଲ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଗାଡ଼ି ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବେଆଇନ ଲୁହାପଥର ବୋଝେଇ 12-ଚକିଆ ଟ୍ରକ୍କୁ ଜବତ କରିଛି ରାଇରଙ୍ଗପୁର ଟାଉନ୍ ପୋଲିସ। ସୁଲେଇ ପାଠ ଲୌହ ଖଣି ଆଖପାଖରୁ ବେଆଇନ ଭାବେ ଲୌହ ପଥର ଖନନ କରି ମାଫିଆ ଗୋଷ୍ଠୀ ଝାଡ଼ଖଣ୍ଡକୁ ଚାଲାଣ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଗତକାଲି ବେଆଇନ ଚାଲାଣ ଖବର ପାଇ ପୋଲିସ ଗୋଟିଏ ଲୁହାପଥର ବୋଝେଇ ଟ୍ରକ୍କୁ ଜବତ କରିଛି। ସୁନ୍ଦରଗଡ଼ ଟାଉନ୍ ରାଣୀ ବଗିଚା ବାଇପାସ୍ରୁ 70 କେଜି ଗଞ୍ଜେଇ ଜବତ। ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଉମରକୋଟରୁ ମଥୁରା ଚାଲାଣ ହେଉଥିଲା ଏହି ଗଞ୍ଜେଇ। ସୁନ୍ଦରଗଡ଼ ଟାଉନ୍ ଥାନାର ପେଟ୍ରୋଲିଂ ସମୟରେ ଧରାପଡ଼ିଲା ଗଞ୍ଜେଇ ବୁହାକାରୀ।
झारखंड को चोरा चलाण बेले वन विभाग चढ़ाऊ आईरन बोझे पांचटी डंफर जबत कला पुलिस। गत रात प्राय गोटाए समय बड़विल रेज अंशकला निकटर जबत कर वन विभाग समस्त गाड़ी ड्राइवर और हेल्पर फेरार सूचना रही। घटनार अधिक तदंत चली। खबर पाई राताराति बड़विल रेज अधिकारी अचानक चढ़ाऊ करते घटनास्थल में वन विभाग कर्मचारी देखि गाड़ीगुड़िकर ड्राइवर और हेल्पर चंपट मारी। पुरी में बॉलीवुड अभिनेत्री कंगना रणावत महाप्रभु दर्शन कर आशीर्वाद नहीं। कंगना कड़ा सुरक्षा मध्य श्रीमंदिर को निया सिंहद्वार सम्मुखें पहुंचा पर सिंहारी सेवायत महाप्रभु फोटो दे कंगना को स्वागत करते पतित पावन को दर्शन करने 22 पहाच और 7 पहाच हो महाप्रभु मंगल आरती दर्शन करते कंगना। महाप्रभु दर्शन करने को बहु इच्छा था से अभिलाष मोर पूरण हो वर्ष आरंभ श्रीजी दर्शन कर धन्य मन करना यहसह से जगन्नाथों निकट में समस्त सुख समृद्धि कामना कर सुशांत सिंह राजपूत मृत्यु घटन बेस चर्चा को आसते कंगना रहा। और आपको पता है कि साल की शुरुआत में मेरी ये बहुत इच्छा थी और मैंने इस तरह की भगवान से प्रार्थना भी की थी कि मुझे इस साल जगन्नाथ जी के दर्शन हो। देखिए कितना सौभाग्यशाली साल है कि मुझे सच में दर्शन हो गए और मेरी फिल्म ढाकर के क्रू का भी मैं बहुत धन्यवाद करना चाहूँगी कि उन्होंने मुझे यहाँ भेजा। देखिए वही है कि हम लोगों ने सबके भी सर्व शांति के लिए प्रार्थना है और जैसा कि सबको पता है यहाँ पे श्री कृष्ण बस है जगत के, तो उनसे हमने यही प्रार्थना की है कि सारे विश्व में शांति बनी रहे और ये साल सबके लिए ही बहुत अच्छा रहे। आज कंगना रणावत आसते सब भोर 6 बाजे 15 मिनट थी से सिंहद्वार पहुँची जाते महाप्रभु को 22 पार्श दे मंदिर भितर प्रवेश कले सर्वप्रथमें सत्यनारायण को दर्शन करतापुर गणेश को दर्शन कले नृसिंह को दर्शन कर मूर्ति मंडप आशीर्वाद नहीं माता विमला दर्शन कले विमला दर्शन पर से भुवनेश्वरी माता दर्शन कले महालक्ष्मी को दर्शन कर नवग्रह को दर्शन करतापुर से महाप्रभु को संपूर्ण मंगल आरती ठिया दर्शन कले एक घंटा प्राय से मंदिर भितर से बिताइले आ बहुत खुशी अनुभव कले आहले बहुत देरी आसली जगन्नाथ धाम हूँ सब धाम मुख्य धाम से बहुत दुखित। नयगढ़ में बहु चर्चित परी हत्या मामला और यह हत्या मामलें एसआईटी चार्जसीट को रिओपन आवेदन अर्थात नयगढ़ चिल्ड्रेन्स कोर्ट में आवेदन जमापड़ी चार्जसीट कर मामला क्लोज कर एसआईटी पूर्व एवं वर्तमान समय एसआईटी चार्जसीट रिओपन आवेदन कर नयगढ़ चिल्ड्रेन्स कोर्ट में ही आवेदन जमापड़ी। इन्हें अधिक आलोचना आम सहित फोन लाइन आम प्रतिनिधि शिवराम चढ़ी रही। शिवराम बहुत चर्चित यह हत्या मामलों में पुणि थे आउ एक घटना सामना को आसला और वर्तमान समय जो क्लोज कर चार्जसीट को वर्तमान समय पुणी आउ थे रिओपन कर अधिक अपडेट कौन आस। देखु माधुरी गोटे बड़ खबर आम पाखे जहाँ सूचना रही एस आई डी पक्ष जो विगत दिन में जो एलभीए टेस्ट अन्य सब टेस्ट जिते तार लाइव सिस्टम टेस्ट हापर अन्य जो दुईटी आवेदन होता से समस्त आवेदन को नयगढ़ चिल्ड्रेन्स कोर्ट एवं जुबेनाइल जस्टिस बोर्ड खारज कर देते आज से क्रम आज जो एलभीए आवेदन शुणा था तो नयगढ़ चिल्ड्रेन्स कोर्ट ये आवेदन शुणा करी जेहेतु एसआईटी पक्ष समस्त प्रकार चार्जसीट को क्लोज करने क्लोज रिपोर्ट फाइल होती तेणु मानवर चिल्ड्रेन्स कोर्ट केस को रिओपन करने एलभीए टेस्ट आवेदन को खारज करते जहाँफल बर्तमान एस आई टी जो भाव में तरबरिया भाव में जो भाव में ये भिडियो लिक कर जो नाबालक स्वीकारोक्ति करूला से भिडियो जो भाव लिक करगला अन्य पक्ष जो देखिए जिते बड़े प्रतिपक्ष वकिल और सरकारी पक्षर वकिल जिते दुईपक्ष वकिल कोर्ट चार्जसीट कपी पाइना सार्टिफाइड कपी पाइना से जाशुण की भाइराल कर तेणु यही दुईटा घटनार एस आई टी कहीं गोटे तरबरिया भाव जो भाई भाव गणमाध्यम को एवं जेहेतु विधानसभा चलो से जनमानस गोटे प्रकार विभ्रांत करने उद्यम कर एस आई टी जो भाव में तरबरिया भाव में चार्जसीट दाखल करा आज ता पुनर्बार पदार पड़गला एस आई टी जेहेतु क्लोज रिपोर्ट फाइल कर एलभीए टेस्ट आवेदन को जिते नयगढ़ चिल्ड्रेन कोर्ट खारज कले तेणु एस आई टी पक्ष
ପୁଣି ଥରେ ଚାର୍ଜସିଟ୍କୁ ରିଓପନ୍ କରିବା ପାଇଁ ଚାର୍ଜସିଟ୍କୁ ଓପନ୍ ରଖିବା ପାଇଁ ଆଜି ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟରେ ପୁନର୍ବାର ଆବେଦନ କରାଯାଇଛି। ପୁନର୍ବାର ଆବେଦନ କରାଯାଇଛି ଚାର୍ଜସିଟ୍ ରିଓପନ୍ ପାଇଁ ଏସ୍ଆଇଟି ପକ୍ଷରୁ, କିନ୍ତୁ ଗୋଟେ କଥାଟି ସାମ୍ନାକୁ ଆସୁଛି ଯେ ଏସ୍ଆଇଟି ପକ୍ଷରୁ ଯେଉଁ ତଦନ୍ତ କରାଯାଉଛି ସେ ତଦନ୍ତ ନେଇ ଅନେକ କିଛି ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଭିଡ଼ିଓ ଭାଇରାଲ୍ ହେଉଥିବା ବେଳେ ଅନ୍ୟପଟେ ବର୍ତ୍ତମାନ ସମୟରେ ଏସ୍ଆଇଟି ଚାର୍ଜସିଟ୍ ରିଓପନ୍ ପାଇଁ ଆବେଦନ କରିଛି, ତ ଆପଣଙ୍କୁ କ'ଣ ଲାଗୁଛି ଯେ ତଦନ୍ତ ସଠିକ୍ ଦିଗରେ ଯିବ? ଦେଖନ୍ତୁ, ଏ ଏସ୍ଆଇଟି ଯେଉଁଭଳି ଭାବରେ ଯୋଉ ଉଦ୍ଦେଶ୍ୟମୂଳକ ଭାବରେ ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଭିଡ଼ିଓ ଅଭିଯୁକ୍ତର ସ୍ୱୀକାରୋକ୍ତିର ଭିଡ଼ିଓ ଦିଆଗଲା ଯାହାର କୋର୍ଟରେ କୌଣସି ଏଭିଡେନ୍ସିଆଲ ଭାଲ୍ୟୁ ନାହିଁ, ଏବଂ ଦ୍ୱିତୀୟ ପକ୍ଷେ ଚାର୍ଜସିଟ୍ ମାନେ ଛୁଟି ଦିନରେ ଯେତେବେଳେ କୋର୍ଟରେ ଚାର୍ଜସିଟ୍ ଦିଆଯାଉଛି ଏବଂ ସାର୍ଟିଫାଏଡ୍ କପି ଯେତେବେଳେ ପ୍ରତିପକ୍ଷ ଓକିଲ ପାଉନାହାନ୍ତି ଏବଂ ଯେତେବେଳେ ସରକାରୀ ଓକିଲ ସାର୍ଟିଫାଏଡ୍ କପି ପାଉନାହାନ୍ତି, ସେତେବେଳେ ଜାଣିଶୁଣିକି ଗଣମାଧ୍ୟମରେ ସୋସିଆଲ ମିଡ଼ିଆରେ ତାର ସାର୍ଟିଫାଏଡ୍ କପି ଭାଇରାଲ କରାଯାଉଛି ଏସ୍ଆଇଟି ପକ୍ଷରୁ, ଏବଂ ଯେତେବେଳେ ଏତେ ସବୁ ଘଟଣା ଘଟିଲା ଏବଂ ଏହି ଘଟଣାକ୍ରମରେ ଯେତେବେଳେ ଏସ୍ଆଇଟି ସମସ୍ତ ତଦନ୍ତ ପ୍ରକ୍ରିୟାକୁ ତରବରୀ ଭାବେ ସାରିଦେବା ପାଇଁ ଉଦ୍ୟମ କରୁଥିଲା, ତେଣୁ ଏ ନିଶ୍ଚିତ ଭାବରେ ଏସ୍ଆଇଟି ଗୋଟେ ବଡ଼ ଝଟକା। ଆଜି ଯୋଉ ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟ ଯୋଉ ଆବେଦନର ଶୁଣାଣି କରି ଆଜି ଏଲ୍ବି ଆଟେଷ୍ଟ ଆବେଦନ ପାଇଁ ଖାରଜ କରିଛନ୍ତି ଏବଂ ଏସ୍ଆଇଟି ପକ୍ଷରୁ ଯୋଉ ଆବେଦନ କରାଯାଇଛି ଯୋଉ କେସ୍କୁ ପୁଣି ଥରେ ଓପନ୍ କରିବା ପାଇଁ, ଯେହେତୁ ପର୍ଯ୍ୟାପ୍ତ ସମୟ ଥିଲା କିନ୍ତୁ ସମୟ ସୀମା ପୂର୍ବରୁ କେସ୍କୁ କାହିଁକି କ୍ଲୋଜ୍ କରାଗଲା ଏବଂ ପୁଣି ଆଉ ଥରେ କ'ଣ ପାଇଁ କେସ୍କୁ ଓପନ୍ କରିବା ପାଇଁ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଉଛି, ଏଇଠି ନିଶ୍ଚିତ ଭାବରେ ଏସ୍ଆଇଟିର ଗୋଟେ ଭୂମିକା ସମ୍ପୂର୍ଣ୍ଣ ରୂପେ ସନ୍ଦେହ କରିକି ଆସୁଛି ଏବଂ ଏସ୍ଆଇଟିର ନିରପେକ୍ଷତା ନେଇ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଧୁରୀ, ନିହାତି ଭାବେ ଏସ୍ଆଇଟିର ଯୋଉ ଭୂମିକା ରହିଛି, ପ୍ରଥମରୁ ହିଁ ଏସ୍ଆଇଟିର ଭୂମିକାକୁ ନେଇ ଅନେକ କିଛି ସନ୍ଦେହ ସାମ୍ନାକୁ ଆସିଛି, ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି, କାହିଁକି ନା ଏସ୍ଆଇଟିର ଯୋଉ ଜାମୁକୋଳି ଗପ ଥିଲା ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ଗପ ପାର୍ଟ ଟୁ, ଜାମୁକୋଳି ଗପ ପାର୍ଟ ଟୁ ମଧ୍ୟ ସାମ୍ନାକୁ ଆସିଲା। ଇଏ ଭିଡ଼ିଓ ସ୍ୱୀକାରୋକ୍ତି ଭିଡ଼ିଓ ଭାଇରାଲ କରିବା ଏବଂ ତା ପରବର୍ତ୍ତୀ ସମୟରେ ଯିଏକି ସତ ମାନୁଛନ୍ତି ଏବଂ ତାଙ୍କୁ କୁହାଯାଉଥିବା ମଧ୍ୟ, ତାଙ୍କୁ ଧମକା ଯାଉଥିବା ମଧ୍ୟ ସେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଲା, କିନ୍ତୁ ଏତେ ସବୁ ଭିତରେ ପୂର୍ବରୁ ଚାର୍ଜସିଟ୍ ମାମଲାକୁ କ୍ଲୋଜ୍ କରିଥିଲା ଏସ୍ଆଇଟି ଏବଂ ବର୍ତ୍ତମାନ ସମୟରେ ଆଉ ଥରେ ରିଓପନ୍ କରାଗଲା, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ହେଉଛି ତଦନ୍ତ ସଠିକ୍ ଦିଗରେ ଯିବ ଏବଂ ପରି ନ୍ୟାୟ ପାଇବ? ତ ଦେଖନ୍ତୁ, ଏସ୍ଆଇଟିର ଯୋଉ ଉଦ୍ଦେଶ୍ୟ ଥିଲା, ଯୋଉ ମନ୍ଦ ଉଦ୍ଦେଶ୍ୟ ଥିଲା ଏବଂ ତଦନ୍ତକୁ ଚାପି ଦେବା ପାଇଁ ଯୋଉଭଳି ଭାବରେ ଏସ୍ଆଇଟି ପକ୍ଷରୁ ଉଦ୍ୟମ କରାଯାଇଥିଲା ଏବଂ ତରପରିଆ ଭାବରେ ଗଣମାଧ୍ୟମର ସ୍ୱୀକାରୋକ୍ତିର ଅଭିଯୁକ୍ତର ସ୍ୱୀକାରୋକ୍ତିର ଭିଡ଼ିଓ ଏବଂ ଚାର୍ଜସିଟ୍ର କପି ଯେଉଁଭଳି ଭାବରେ ଉଦ୍ଦେଶ୍ୟମୂଳକ ଭାବେ ଭାଇରାଲ କରାଯାଇଥିଲା, ଇଏ ନିଶ୍ଚିତ ଭାବରେ ଗୋଟେ ପଦାରେ ପଡ଼ିଲା ଯେତେବେଳେ ଆଜି ପୁନର୍ବାର କେସ୍କୁ ଓପନ୍ କରିବା ପାଇଁ ମାନେ ନିର୍ଦ୍ଧାରିତ ସମୟ ସୀମା ପୂର୍ବରୁ କେସ୍କୁ କ୍ଲୋଜ୍ କରି ଦିଆଗଲା ଏବଂ ଯେତେବେଳେ କୋର୍ଟରେ ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟରେ ଯେତେବେଳେ ଏସ୍ଆଇଟିର ଏଲ୍ବିଟେଷ୍ଟ ଆବେଦନକୁ ଖାରଜ କରାଗଲା, ସେତେବେଳେ ପୁଣି ଥରେ କେସ୍କୁ ଓପନ୍ କରିବା ପାଇଁ ଆବେଦନ କରାଯାଇଛି। ଏ ନିଶ୍ଚିତ ଭାବରେ ଏସ୍ଆଇଟିର ଗୋଟେ ଯୋଉ ପକ୍ଷପାତିତା, ଏସ୍ଆଇଟିର ପକ୍ଷପାତିତା ଏବଂ ଯୋଉ ନିରପେକ୍ଷ ତଦନ୍ତ ଯୋଉ ରାଜ୍ୟବାସୀ ଏସ୍ଆଇଟିରୁ ଆଶା କରୁଥିଲେ, ପ୍ରଥମରୁ ବିବାଦରେ ସନ୍ଧି ହେଇଥିଲା ଏସ୍ଆଇଟି ଏବଂ ଆଜି ପୁଣି କୋର୍ଟଙ୍କ ସାମ୍ନାରେ ପଦାରେ ପଡ଼ିଛି ଏଇ ଯୋଉ ଏସ୍ଆଇଟିର ଯୋଉ ପକ୍ଷପାତିତା ଏବଂ ଏସ୍ଆଇଟିର ଏଇ ଯୋଉ ମନ୍ଦ ଉଦ୍ଦେଶ୍ୟ ଆଜି ନିଶ୍ଚିତ ଭାବରେ କୋର୍ଟ ଆଜି ପଦାକୁ ଆଣିଛନ୍ତି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେତେବେଳେ ଏଇ ଆବେଦନର ଶୁଣାଣି ହେବ, ଆଉ କିଛି ସମୟ ପରେ ଏଇ ଆବେଦନର ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟ ଶୁଣାଣି କରିବେ ଏବଂ ଅଭିଯୁକ୍ତ ନାବାଳକକୁ କୋର୍ଟ ଏଲିଭେଟେଷ୍ଟ ଆବେଦନ ପାଇଁ ଯେତେବେଳେ ପୁନର୍ବାର କେସ୍ ରିଓପନ୍ କରିବା ପାଇଁ ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟରେ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଛି ଏବଂ ଏଇ ମାମଲାରେ କିଛି ସମୟ ପରେ ଆଉ କିଛି ସମୟ ପରେ ଶୁଣାଣି ହେବ ଏବଂ ସ୍ପଷ୍ଟ ହେଇଯିବ ଯେ ଏସ୍ଆଇଟିକୁ କୋର୍ଟ ଅନୁମତି ଦେଉଛନ୍ତି କି ନାହିଁ ଏଇ କେସ୍କୁ ରିଓପନ୍ କରିବା ପାଇଁ, ଚାର୍ଜସିଟ୍କୁ ରିଓପନ୍ କରିବା ପାଇଁ ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟ ଆଉ ଥରେ ଅନୁମତି ଦେଉଛନ୍ତି ନା, ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ନିହାତି ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ, ଯାହାକି ସମସ୍ତଙ୍କର ଆଶା ଆଶଙ୍କା ରହିଛି ଯେ କ'ଣ ହୋଇପାରେ, କାହିଁକି ନା ପୂର୍ବରୁ ଏହି ଚାର୍ଜସିଟ୍ ମାମଲାକୁ କ୍ଲୋଜ୍ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ନିର୍ଦ୍ଧାରିତ ସମୟ ପୂର୍ବରୁ ତାକୁ କ୍ଲୋଜ୍ କରାଯାଇଥିବା ବେଳେ ବର୍ତ୍ତମାନ ସମୟରେ ଏସ୍ଆଇଟି ଚାର୍ଜସିଟ୍କୁ ରିଓପନ୍ କରିଛି, କିନ୍ତୁ ଏତେ ସବୁ ଭିତରେ ଏସ୍ଆଇଟିର ଯେଉଁ ତଦନ୍ତ ରହିଛି, ଏସ୍ଆଇଟିର ଯିଏ ମୁଖ୍ୟ ରହିଛନ୍ତି ଅରୁଣ ବୋଥ୍ରା ଏବଂ ତାଙ୍କ ତଦନ୍ତକୁ ନେଇ ସିଏ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ଏସବୁ ଭିତରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତ ଏଠାରେ ଆପଣ କ'ଣ କହିବେ, ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, ଯିଏ ଅଭିଯୁକ୍ତ କୁହାଯାଉଛି, ଯିଏ ଅଭିଯୁକ୍ତ ନାବାଳକଙ୍କ କଥା କୁହାଯାଉଛି, ପ୍ରକୃତରେ ଅଭିଯୁକ୍ତ ଯୋଉ ତାଙ୍କୁ ଯୋଉ ମୋହରା ବନାଯାଇଛି ବା ତାଙ୍କୁ ଯୋଉ ଏଠି ବକ୍ରା ବନାଯାଇଛି, ଏଠି ମୁଖ୍ୟ ଯିଏ ଦୋଷୀ ସେ ଖସି ପଳାଇବ କି? ନିଶ୍ଚିତ ଭାବରେ ଗତକାଲି ଯେତେବେଳେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେତେବେଳେ ପେନ୍ଡ୍ରାଇଭ୍ କୋର୍ଟରେ ଅଛି, ଚିଲ୍ଡ୍ରେନ୍ସ କୋର୍ଟରେ ଅଛି, ଦୁଇ ପକ୍ଷର ଓକିଲଙ୍କୁ ଦିଆଯାଇ ନାହିଁ, ପେନ୍ଡ୍ରାଇଭ୍ ଦିଆଯାଏ ନାହିଁ, ସାର୍ଟିଫାଏଡ୍ କପି ଦିଆଯାଏ ନାହିଁ, ଉଦ୍ଦେଶ୍ୟମୂଳକ ଭାବେ ଖାଲି ଭିଡ଼ିଓ ଭାଇରାଲ କରିଦିଆଗଲା ଏବଂ ତାପରେ ଅର୍ଗସ୍ଟରେ ଆପଣ ଦେଖିବାକୁ ପାଇଥିବେ, ଅର୍ଗସ୍ଟରେ ଗୋଟେ ଏକ୍ସକ୍ଲୁସିଭ ଖୁଲାସା ହେଇଥିଲା ଯେ ଯୋଉ ଅଭିଯୁକ୍ତର ସ୍ୱୀକାରୋକ୍ତି ପଛର କ'ଣ ସତ୍ୟତା ରହିଥିଲା, ତାକୁ ସେଇଥିରେ ସେ ଭିଡ଼ିଓରେ
ସ୍ପଷ୍ଟ ଭାବେ ବୁଝା ପଡୁଛି ଯେ ଏସ୍ଆଇଟି ମୁଖ୍ୟ କିଭଳି ଭାବରେ ଧମକ ଦେଇଥିଲେ ଅଭିଯୁକ୍ତ ନାବାଳକକୁ ଏବଂ ତାର ତାର ନାନୀର ଭଉଣୀର ବିବାହ ବନ୍ଦ କରିବା ପାଇଁ ଧମକ ଦିଆଯାଉଛି ଏବଂ ତାକୁ ତା ଲାଇଫକୁ ସ୍ପଏଲ କରିବା ପାଇଁ ଧମକ ଦିଆଯାଉଥିବା ଅଭିଯୁକ୍ତ ନିଜେ ଯୋଉ ଆମେ ଯୋଉ ଭିଡିଓ ଦେଖିଥିଲେ ସେ ଭିଡିଓରେ ସ୍ପଷ୍ଟ ହୋଇଥିଲା ଏବଂ ପ୍ରଥମରୁ ଅରୁଣ ବତ୍ରା ଯୋଉଭଳି ଭାବରେ ବିବାଦ ଘେରକୁ ଆସିଛନ୍ତି ଏ ନିଶ୍ଚିତ ଭାବରେ ଏସ୍ଆଇଟିର ଗୋଟେ ତଦନ୍ତ ପ୍ରକ୍ରିୟା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ରାଜ୍ୟରେ ଗୋଟେ ସବୁଠୁ ବଡ ସମ୍ବେଦନଶୀଳ ଘଟଣାରେ ଯୋଉଭଳି ଭାବରେ ଏସ୍ଆଇଟି ଯୋଉଭଳି ଭାବରେ ସମ୍ବେଦନଶୀଳ ଭାବରେ ତଦନ୍ତ କରିବା କଥା ସେଭଳି ଭାବରେ ତଦନ୍ତ କରୁନାହିଁ। ଏସ୍ଆଇଟି ଚାର୍ଜସିଟ୍ ରିଓପନ୍ କରିଛି ଏବଂ ତାହାକୁ ଆବେଦନ କରାଯାଇଛି ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟରେ, କିନ୍ତୁ ପରବର୍ତ୍ତୀ ସମୟରେ ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟରେ କ'ଣ ଶୁଣାଣି କରାଯାଉଛି ତା ଉପରେ ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ। ନୟାଗଡ଼ରୁ ଆମ ପ୍ରତିନିଧି ଶିବରାମ ମହାପାତ୍ର ଆମ ସହିତ ଯୋଡ଼ି ରହିଥିଲେ। ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।